ଭୁବନେଶ୍ୱର ଖାରବେଳ ନଗରଠାରେ ଖଦି ବୋର୍ଡ କାର୍ଯ୍ୟାଳୟ ପରିସରରେ ଆରମ୍ଭ ହୋଇଛି ରାଜ୍ୟସ୍ତରୀୟ ଖଦି ଓ ଗ୍ରାମୋଦ୍ୟୋଗ ପ୍ରଦର୍ଶନୀ ଓ ବିକ୍ରୟ ମେଳା। ଏଥିସହ ଆରମ୍ଭ ହୋଇଛି ଖଦି ହାଟ। ଏଥର ଖଦି ହାଟରେ ମୋଟ 40 ଷ୍ଟଲ୍ ଖୋଲାଯାଇଛି। ରାଜ୍ୟର ବିଭିନ୍ନ ଜିଲ୍ଲାରୁ ଉଦ୍ୟୋଗୀ ଓ ବୁଣାକାରମାନେ ଆସି ଏଠାରେ ଷ୍ଟଲ୍ ଖୋଲିଛନ୍ତି। ଆମ ରାଜ୍ୟର ସମସ୍ତ ହାତ ତିଆରି ଜିନିଷ ଏହି ହାଟରେ ଦେଖିବାକୁ ମିଳିଥାଏ। ଏହି ହାଟରେ ବିଭିନ୍ନ ପ୍ରକାର ଶାଢ଼ୀ, ଡ୍ରେସ୍ ଓ ଘର ଉପକରଣ ଜିନିଷ ପାଇପାରିବେ। ଏହି ହାଟ ମେ 23 ପର୍ଯ୍ୟନ୍ତ ଚାଲୁ ରହିବ। ସେହି ସୁରକ୍ଷା ସଙ୍ଗରେ ସେ କହିଲେ ଦୁନିଆକୁ ସନ୍ଦେଶ ଥିଲେ ପ୍ରେମ ଜୀବନ କହିଲେ।